ଇୟର କେଟା କୁହ ଇୟର କେଟା ରାତି 2ଟା ବାଜିଲାଣି ନ ଶୋଇକି ନାଟକ କରାହେଉଛି ଶୋଇପଡ଼ ଶୋଇପଡ଼ ମାମାକୁ ପ୍ରବଳ ନିଦ ଲାଗିଲାଣି ଏ କି ରଙ୍ଗ ଦେଖାଉଛ ଏଠି ଶୋଇପଡ଼ ତମେ ନଉଛୁ କାଇଁ ତମେ ନଉଛୁ କାଇଁ ତମେ ନଉଛୁ କାଇଁ ଏଇ ସେଟା କାମୁଡ଼ନ୍ତିନି ପାଟର ନାହାନ୍ତିନି ବାବା ଶୋଇଛନ୍ତି କି ବାବା ଶୋଇଛନ୍ତି ନା ଡାକିଦିଅନ୍ତି ବାବାଙ୍କୁ ଡାକିଦିଅ ଲକେଟ କ'ଣ ପାଇଁ କାମୁଡ଼ା ହେଉଛି ଜାଣିନ ବାବା ଡାକିଦିଅନ୍ତି ଏ ଅବତାର ହେଇବନି ଶୋଇବା ଚାଲ ଶୋଇଲ ନା ଆଖି ବନ୍ଦ କରିକି ଚାଲ ଶୋଇପଡ଼ ଓଃ କ'ଣ ସାବୁନ କ'ଣ କରିବ ଆଖିରେ ଲଗେଇବ ହଉ ଠିକ୍ ଅଛି କାଲି 2 ପହର ବେଳା ହଉ ତମେ ସାବୁନ କରି ଆଖିରେ ଲଗେଇବ ମୁଁ ଦେଖିମିନି କି କ'ଣ ହେଇଛି କିଏ ଯାଉଛନ୍ତି ମା ଏବେ ବାহিরে କିଏ ଯାଉଛନ୍ତି ଏରୋପ୍ଲେନ୍ ଯାଉଛି ମାମାକୁ ପ୍ରବଳ ନିଦ ଲାଗିଲାଣି ତମେ ଶୋଇବ ନା ତମେ ଏବେ ଶୋଇପଡ଼ ବାଏ ଗୁଡ୍ ନାଇଟ୍ ବାଏ ଗୁଡ୍ ନାଇଟ୍ କହିଦିଅନି ବାଏ ଗୁଡ୍ ନାଇଟ୍ କହିଦିଅ ଗୁଡ୍ ନାଇଟ୍ ବାବା ପାଖେ ଶୋଇପଡ଼ କ'ଣ ହେଇଛି କ'ଣ ଆଣ୍ଠେଇ ପେଟେଇ ହାମ୍ପୁଡ଼ି କ'ଣ କଥାବାର୍ତ୍ତା କରୁଛ ଶୋଇପଡ଼ ଧୀରେକିନା ଶୋଇବ ନା ବାବା ବେଲି ପାଖରେ ଯାଇ ଶୋଇପଡ଼ ଯାଅ ବାବା ବେଲି ପାଖରେ ଶୋଇପଡ଼ ବାବା ଟିକେ ଦୋ କରିଦିଅନି ଦୋରେ ବାୟା ଦୋ ଗୀତ ଗାଇଦିଅନି ଗାଇଦିଅ କ'ଣ ହେଇଛି ମା ବାବା ଚୁଟିରେ ତେଲ ମରା ହେଇଛି ଚୁଟି କ'ଣ ହେଇଛି କୁକୁର ପଶି ଯାଇଛି ବାବା ଚୁଟିରେ କିଏ ଶୋଇଛନ୍ତି କୋକରୋଚ ପଶି ଯାଇଛି କୋକରୋଚ ଗୁଡ଼େଇ ଦିଅ ତ ବାବା ଟିକେ ଦୋରେ ବାୟା ଦୋ ଗୀତ ଗାଇ ଶୋଇଦିଅନି କୋକରୋଚ ଗୋଟେ ପଶି ଯାଇଛି
ବାବା ଏଇଟା ଦୌର ବାଦ ଗୀତ ଗାଇ ଶୋଇଦିଅନି। ପିମ୍ପି ପଶି ଯାଇଛନ୍ତି। ଦୌର ବାଦ ଗୀତଟା ଗାଇଦେନି। କେଉଁଠି ଆଉଁଠୁ କାମ ଦେଇଥିଲ ମ? ତମେ କେଉଁଠି ଯାଇଲ ଆଣ୍ଟ କାମୁଡ଼ି ଦେଇଥିଲେ? ଛାତକୁ ଯାଇଲ କାମୁଡ଼ି ଦେଇଥିଲେ? ଆଉ ଯିବ ନା ଛାତକୁ? ଆଜି ସନ୍ଧ୍ୟାବେଳେ ତ ଯାଇଲ। ଆଜ୍ଞା ଆଣ୍ଟ ଗୋଟେ ପଶି ଯାଇଛି। ବାବା ଶୋଇ ଯାଇଛନ୍ତି। ବାବାଙ୍କ ଚୁଟିରେ ଗୋଟେ ଆଣ୍ଟ ପଶି ଯାଇଛନ୍ତି। ହଁ ଗୁଡ଼େଇ ଦିଅ ତ। କାମୁଡ଼ି ଦେଇଛନ୍ତି? କେଉଁଠି କାମୁଡ଼ି ଦେଇଛନ୍ତି? ଗଛ ପାଖରୁ ଥିଲ କାମୁଡ଼ି ଦେଇଛନ୍ତି। ଆଣ୍ଟ ଛାତ ଉପରେ କାମୁଡ଼ି ଦେଇଲେ? ଭଲ କରିଥିଲେ। ଆଉ ଯିବ ଛାତକୁ? ହଁ ଛାତ ଉପରେ ଥିଲା ଆଣ୍ଟ କାମୁଡ଼ି ଦେଇଛନ୍ତି। ଭଲ କରିଛନ୍ତି। ଭେରି ଗୁଡ୍ ଆଣ୍ଟ। କାମୁଡ଼ି ଦେଲେ ତମେ ଯାଇଲ କାହିଁ ଛାତକୁ? ଛାତକୁ କ'ଣ ପାଇଁ ଯାଇଲ? କାମୁଡ଼ିଛନ୍ତି ଆଣ୍ଟ? ବାବା ଚୁଟିରେ ବି ଆଣ୍ଟ ପଶି ଯାଇଛନ୍ତି। ଆଉ କାଢ଼ି ଦିଅ ଆଣ୍ଟକୁ। ବାବା ଗୋଟେ ଦୋ ବାୟା ଗୀତ ଗାଇ ଶୋଇଦିଅନି। କାନ ପଟେ ପଶି ଯାଇଛନ୍ତି। କ'ଣ କହିଲ ସେଟାକୁ? କାନକୁ କ'ଣ କୁହନ୍ତି ଇଂଲିଶରେ? ହଁ ସେଠି ପଶି ଯାଇଛି। ବାବା କାନକୁ କ'ଣ କୁହନ୍ତି? କ'ଣ କୁହନ୍ତି? ଆଜ୍ଞା ଆଣ୍ଟ କ'ଣ କହୁଛନ୍ତି? କ'ଣ କହୁଛନ୍ତି? ମାମା ଚୁଟିରେ ପଶି ଯାଇଛନ୍ତି। ଭଲ କରିଛନ୍ତି। ଭଲ କରିଛନ୍ତି କାମୁଡ଼ି। ଛୁଆ ମାମାକୁ ନିଦ ପ୍ରବଳ ଆସିଲାଣି। ଚାଲ ଶୋଇ ପଡ଼ିଆ ଚାଲ। ବାବା ବେଲି ପାଖରେ ଶୁଅ। ବାବା ବେଲି ପାଖରେ ଶୁଅ। ଶୋଇବ ନା? ହଁ ଶୋଇପଡ଼। ଜଲ୍ଦି ଶୋଇଲ। 3 ଗଲା ଭିତରେ ଶୋଇଥିବ। 1 2 3 ଶୋଇଲ ନା? ଆଉ ରାତିରେ ଏଠି ଖେଳିତେ ଏଠି କୁଆଳିଆ ଲାଗୁଛି। ମାଣ୍ଡି ବସି ଶୁଅନି।